ନମସ୍କାର ସୁପ୍ରଭାତ ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭ୍କୁ ଦର୍ଶକ ବନ୍ଧୁ ଆପଣମାନଙ୍କର ପ୍ରଶ୍ନ ଆପଣମାନଙ୍କର ସମସ୍ୟାକୁ ନେଇକି ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଆପଣଙ୍କର ଯଦି କିଛି ପ୍ରଶ୍ନ ରହୁଛି ସମସ୍ୟା ରହୁଛି ତାହେଲେ ସ୍କ୍ରିନ୍ରେ ପ୍ରାୟ ଆସୁଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଦିଅନ୍ତୁ ଦର୍ଶକ ବନ୍ଧୁ ଯେମିତିକି ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ଦିନ କିଛି ବିଷୟକୁ ନେଇକି ଆମେ ଆଲୋଚନା କରୁଛନ୍ତି ବର୍ତ୍ତମାନ ସମୟରେ ଶିକ୍ଷା ବୃତ୍ତି ଚାକିରି ଉପରେ ଆମେ ଆଲୋଚନା କରୁଛନ୍ତି ଆପଣଙ୍କର କ୍ୟାରିୟର୍ ଉପରେ ଆଲୋଚନା କରୁଛନ୍ତି ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ କେମିତି ରହିବ ଆପଣ ନେମ୍ ଫେମ୍ ପ୍ରପର୍ ପୋଜିସନ୍ କେମିତି ପାଇବେ ସେସବୁ ଜିନିଷ ଉପରେ ଆଲୋଚନା କରୁଛନ୍ତି ଆଜି ମଧ୍ୟ କିଛି କ୍ୟାରିୟର୍ ଉପରେ କ୍ୟାରିୟର୍ ସମ୍ବନ୍ଧିତ କିଛି ବିଷୟକୁ ନେଇକି ଆଜି ଆଲୋଚନା କରିବା ଆପଣ କେମିତି ଭଲ କମ୍ୟୁନିକେଟର୍ ହୋଇପାରିବେ ଭଲ ଅର୍ଗାନାଇଜର୍ ହୋଇପାରିବେ ବହୁତ ଭଲ ମ୍ୟାନେଜର୍ ପୋଷ୍ଟ ଆଟେଣ୍ଡ କରିପାରିବେ ସେସବୁ ଜିନିଷକୁ ଆଲୋଚନା କରିବା ଭଲ ଆଡ଼ଭାଇଜର୍ ହୋଇପାରିବେ ସେସବୁ ଜିନିଷକୁ ନେଇକି ଆଲୋଚନା କରିବା କ'ଣ ଯୋଗ ରହିଲେ ଆପଣ ପ୍ରପର୍ ପୋଜିସନ୍ ପାଇବେ ଯାହା ଆପଣ ଅର୍ଗାନାଇଜ୍ କରୁଛନ୍ତି ଯାହା ଆପଣ ମ୍ୟାନେଜମେଣ୍ଟ କରୁଛନ୍ତି ଯାହା ଆପଣଙ୍କର ଆଡ଼ଭାଇସ୍ ରହୁଛି ଆପଣଙ୍କର ଇନଷ୍ଟିଚ୍ୟୁସନ୍ ପାଇଁ ଆପଣଙ୍କର ସଂସ୍ଥା ପାଇଁ କ'ଣ ରହୁଛି କ'ଣ ବେଟରମେଣ୍ଟ ରହିଲେ ଆପଣଙ୍କୁ ଫ୍ୟୁଚର୍ରେ ବହୁତ ଭଲ ରହିବ କ'ଣ ଯୋଗ ରହିଲେ ଆପଣଙ୍କୁ ଜାତକରେ କ'ଣ ଯୋଗ ଏମିତି ରହିଲେ ରାଜ୍ୟକୁ ରହିଲେ ଆପଣ ବହୁତ ଭଲ କରିପାରିବେ ଆପଣଙ୍କ ସେକ୍ଟର୍ରେ ଆପଣଙ୍କ ଫିଲ୍ଡରେ ଯାହା ବି ଡିସିସନ୍ ନେଉଛନ୍ତି ବହୁତ ଭଲ ରହିବ ଇନିସିଆଲି ଦେଖିବାକୁ ଗଲେ ଲଗ୍ନ ଦେଖନ୍ତୁ ଲଗ୍ନ ଆପଣଙ୍କର ବିଶେଷ କରି ପୃଥ୍ୱୀତତ୍ଵ ଲଗ୍ନ ବୃଷକନ୍ୟା ମକର ଯଦି ରହୁଛି ଆପଣଙ୍କର ଏବଂ ଆପଣଙ୍କର ମେଷ ସିଂହ ଧନୁ ଯଦି ରହୁଛି ଅଗ୍ନିତତ୍ଵ ଲଗ୍ନ ତାହେଲେ ବହୁତ ଭଲ କମ୍ୟୁନିକେଟର୍ ହୋଇପାରିବେ ବହୁତ ଭଲ ଆପଣ ଅର୍ଗାନାଇଜର୍ ହୋଇପାରିବେ ସେସବୁ ଜିନିଷକୁ ଆଲୋଚନା କରିବା ଜଣେ କଲର୍ ଯୋଡ଼ିଛନ୍ତି କଟକରେ ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କା ବିଷୟ ଜାଣିବେ ସାର୍ ନମସ୍କାର ନମସ୍କାର ଡେଟ୍ ଅଫ୍ ବାର୍ଥ ହେଉଛି 5/11/1994 5/11/1994 ଟାଇମ୍ କୁହନ୍ତୁ ଆଜ୍ଞା ଜନ୍ମ ସମୟ କୁହନ୍ତୁ ଜନ୍ମ ସମୟ ସକାଳ 9:40 ସ୍ଥାନ କୁହନ୍ତୁ ଆମ୍ବେର କ'ଣ ଜାଣିବେ ମୋ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛି ମୋ ଭବିଷ୍ୟତଟା କ'ଣ କେମିତି ରହିବ କ'ଣ କରୁଛନ୍ତି ଏବେ ଜାଣିବା ପାଇଁ ଚାହୁଁଛି ଆଜ୍ଞା କ'ଣ କରୁଛନ୍ତି ଏବେ ଆପଣ ଏବେ ବର୍ତ୍ତମାନ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି 2017 MBA ରିସେଣ୍ଟଲି ଆଡ଼ମିସନ୍ କରିବି ଆଚ୍ଛା ଆଚ୍ଛା ଠିକ୍ ଅଛି ସାର୍ ଆପଣ ହରସ୍କୋପ୍ ଦେଖିବେ ଆପଣଙ୍କ ଲଗ୍ନ ବିଛା ଲଗ୍ନ ବିଛା ରାଶି ଲଗ୍ନାଧିପତି ରାଶିଆଧିପତି ଆପଣଙ୍କର ମଙ୍ଗଳ ହରସ୍କୋପ୍ରେ ଭାଗ୍ୟସ୍ଥାନ ପୋଷଣ ହେଉଛି ନିଜ ଅବସ୍ଥାର ଅଛି କିନ୍ତୁ ନବାଂଶର ଯଦି ଦେଖିବା ମଙ୍ଗଳ ବହୁତ ଭଲ କଣ୍ଡିସନ୍ ଅଛି ଉଚ୍ଚ ଅବସ୍ଥାର ଅଛି ବହୁତ ଭଲ କଣ୍ଡିସନ୍ କିନ୍ତୁ ଶନି ସହିତ କଞ୍ଜେକ୍ସନ୍ ଅଛି ଯାହା ବି କରୁଛନ୍ତି କ୍ୟାରିଅର୍ରେ କିଛି ନା କିଛି ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି କ୍ୟାରିଅର୍ରେ ଆପଣ ଯେତେବେଳେ ପଢ଼ିବା ପାଇଁ ଯାଉଛନ୍ତି ଷ୍ଟ୍ରଗଲ୍ କରୁଛନ୍ତି ଷ୍ଟ୍ରଗଲ୍ କରି ଆପଣ ପାଠ ପଢ଼ିବେ ବର୍ତ୍ତମାନ ସମୟ ଆପଣଙ୍କୁ କେତୁରେ ସୂର୍ଯ୍ୟ ଚାଲିଛି କେତୁ ଆପଣଙ୍କ 6th ହାଉସ୍ର ଲର୍ଡ ସୂର୍ଯ୍ୟ ଆପଣଙ୍କ ହରସ୍କୋପ୍ରେ 10th ହାଉସ୍ର ଲର୍ଡ ଆପଣଙ୍କର 12th ହାଉସ୍ରେ ନିଜ ଅବସ୍ଥା ରହିଛି ନବାଂଶରେ ଯଦି ଦେଖିବା ବହୁତ ଭଲ କଣ୍ଡିସନ୍ ଅଛି ଆପଣ ଯାହା ବି ପଢ଼ୁଛନ୍ତି ବର୍ତ୍ତମାନ ସମୟରେ MBA କରିବା ପାଇଁ ଚାହୁଁଛନ୍ତି କରିପାରିବେ କାହିଁକିନା 2nd ହାଉସ୍ର ଲର୍ଡ 5th ହାଉସ୍ର ଲର୍ଡ ବୃହସ୍ପତି ଆପଣଙ୍କ ଜାତକରେ ବହୁତ ଭଲ କଣ୍ଡିସନ୍ ଅଛି ନବାଂଶରେ ଯଦି ଦେଖିବା ବୃହସ୍ପତି ଆପଣଙ୍କର ମିଥୁନ ରାଶିରେ ଅଛି ଆପଣଙ୍କୁ MBA କରିବା ପାଇଁ ବହୁତ ଭଲ ରହିବ ମାର୍କେଟିଂ ଫିନାନ୍ସ ପାଇଁ ବହୁତ ଭଲ ଯୋଗ ରହୁଛି ଆପଣ ଫ୍ୟୁଚର୍ ବହୁତ ଭଲ ଅଛି କ୍ୟାରିୟର୍ ପାଇଁ ଆପଣ ଗୋଟେ ପ୍ରତିକାର କରନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫେୟାର୍ ପିନ୍ଧନ୍ତୁ ଆପଣଙ୍କର ମେମୋରି ପାଇଁ ଆପଣଙ୍କର ଏଜୁକେସନ୍ ପାଇଁ ବହୁତ ଭଲ ରହିବ ତ ଦର୍ଶକ ବନ୍ଧୁ ଯେତେବେଳେ ଆମେ ଆଲୋଚନା କରୁଛନ୍ତି ଆପଣ ବହୁତ ଭଲ ଅର୍ଗାନାଇଜର୍ ହେବା ପାଇଁ ଯୋଗ ଦେଖିବା ଦରକାର ଯୋଗ ଆପଣଙ୍କୁ ଦେଖନ୍ତୁ ଲଗ୍ନ ଯେତେବେଳେ ସିଂହ ଲଗ୍ନ ମେଷ ଲଗ୍ନ ଧନୁ ଲଗ୍ନ ରହୁଛି ତାହେଲେ ଆପଣ ଦେଖନ୍ତୁ 2nd ହାଉସ୍ ବହୁତ ଭଲ ରହିବା ଦରକାର 4th ହାଉସ୍ ଆପଣଙ୍କୁ ପବ୍ଲିକ୍ ଡିଲିଂସ୍ ଆପଣ ଯାହା ବି ଡିଲିଂସ୍ କରୁଛନ୍ତି କ୍ଲାଏଣ୍ଟଙ୍କ ସହିତ ଆପଣଙ୍କର ଯାହା ବି ସଂସ୍ଥା ରହିଛି ତା ଦେହରେ ଯେତେବେଳେ ଡିଲିଂସ୍ କରୁଛନ୍ତି ଦେଖନ୍ତୁ 4th ହାଉସ୍ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର 4th ହାଉସ୍ ସହିତ ଯେତେବେଳେ 10th ହାଉସ୍ର ବହୁତ ଭଲ ସମ୍ପର୍କ ରହୁଛି କଞ୍ଜକ୍ସନ୍ ହେଉଛି 10th ହାଉସ୍ର ଲର୍ଡ 4th ହାଉସ୍ର ଲର୍ଡ ଏବଂ ଲଗ୍ନର ଲର୍ଡ ଯଦି କିଛି ସମ୍ବନ୍ଧ କରୁଛନ୍ତି ତାହେଲେ ଆପଣ ବହୁତ ଭଲ ଅର୍ଗାନାଇଜର୍ ହୋଇପାରିବେ କିଛି ବି ସଂସ୍ଥାରେ ଆପଣଙ୍କର ପଲିଟିକାଲ୍ ସଂସ୍ଥା ହେଉ କିଛି ନା କିଛି ସଂସ୍ଥା ହେଉ ଆପଣଙ୍କୁ ବହୁତ ଭଲ ରହିବ ସେସବୁ ଜିନିଷ ଅର୍ଗାନାଇଜ୍ କରିବା ପାଇଁ ଲୋକଙ୍କ ସହିତ ବହୁତ ଭଲ ରିଲେସନ୍ ରଖିବା ପାଇଁ ଆପଣ ଦେଖନ୍ତୁ 4th ହାଉସ୍ ସହିତ 10th ହାଉସ୍ର ଯଦି ବହୁତ ଭଲ ସମ୍ପର୍କ ରହୁଛି ଲଗ୍ନ ଯଦି ମେଷ ସିଂହ ଧନୁ ରହୁଛି ତାହେଲେ ବହୁତ ଭଲ ଅର୍ଗାନାଇଜର୍ ହୋଇପାରିବେ ଅର୍ଗାନାଇଜର୍ ପାଇଁ ସେମ୍ ଜିନିଷ ଦେଖନ୍ତୁ ଡି9 ଚାର୍ଟ ନବାଂଶ କୁଣ୍ଡଳ ଡି9 ଚାର୍ଟର ଲଗ୍ନ ଏବଂ 4th ହାଉସ୍ 10th ହାଉସ୍ର ଯଦି ଆପଣଙ୍କୁ ବହୁତ ଭଲ ରହୁଛି ପ୍ଲାନେଟ୍ ପୋଜିସନ୍ ଯଦି ରହୁଛି ବୃହସ୍ପତି ବିଶେଷ କରି ମଙ୍ଗଳ ଆପଣଙ୍କୁ ଅର୍ଗାନାଇଜିଂର କ୍ୱାଲିଟି ରଖନ୍ତି ପ୍ଲାନେଟ୍ ବହୁତ ଭଲ ଯଦି ରହୁଛନ୍ତି ତାହେଲେ ବହୁତ ଭଲ ରହିବ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ
କଲ୍ଟି କଟିଯାଇଛି। ଆଲୋଚନାକୁ ଆସିବା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆଲୋଚନା କରୁଛନ୍ତି ଆପଣଙ୍କୁ ଅର୍ଗାନାଇଜର ହେବା ପାଇଁ, ବହୁତ ଭଲ ଅର୍ଗାନାଇଜର ହେବା ପାଇଁ ଦେଖନ୍ତୁ, ଲଗ୍ନ ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। କାହିଁକିନା ଲଗ୍ନ ଯଦି ବହୁତ ଷ୍ଟ୍ରଙ୍ଗ ରହୁଛି, ଆପଣଙ୍କର ମୋରାଲ ଡିସିସନ୍ ଯାହା ବି ଆପଣ କରୁଛନ୍ତି ବହୁତ ପଜିଟିଭ ରହିବ। ଫୋର୍ଥ ହାଉସ୍ ଆପଣଙ୍କର ପବ୍ଲିକର ହାଉସ୍, ପବ୍ଲିକ ଡିଲିଂସ ହାଉସ୍, ଯାହା ବି କରୁଛନ୍ତି ଲୋକଙ୍କ ସହିତ ଆପଣ ଯାହା ବି କରୁଛନ୍ତି, ଏପ୍ରିସିଏବଲ୍ ପାଇବା ପାଇଁ ଆପଣଙ୍କୁ ଫୋର୍ଥ ହାଉସ୍ ଦେଖନ୍ତୁ। ଫୋର୍ଥ ହାଉସ୍ ସହିତ ଟେନ୍ଥ ହାଉସ୍ର ଯଦି ସମ୍ବନ୍ଧ ରହୁଛି ଆପଣଙ୍କ ଜାତକରେ, ତାହେଲେ ଆପଣ ବହୁତ ଭଲ ଅର୍ଗାନାଇଜର ହୋଇପାରିବେ। ଯାହା ବି ଡିସିସନ୍ ନେଉଛନ୍ତି ଆପଣଙ୍କୁ ଫେଭର ଯିବ, ଆପଣଙ୍କ କମ୍ପାନୀ ଫେଭର ଯିବ। ଯାହା ବି ଆପଣ ଇନଷ୍ଟିଚ୍ୟୁସନ୍ରେ, ଆପଣ ଯାହା ବି ସଂସ୍ଥାରେ ଆପଣ ଜବ୍ କରୁଛନ୍ତି, କାମ କରୁଛନ୍ତି, ବହୁତ ଭଲ ରହିବ ଆପଣଙ୍କର। ଲଗ୍ନ ଷ୍ଟ୍ରଙ୍ଗ ରହିଲେ, ଲଗ୍ନ ସହିତ ସେଭେନ୍ଥ ହାଉସ୍ ଷ୍ଟ୍ରଙ୍ଗ ରହିଲେ ଆପଣ ବହୁତ ଭଲ ରହିବେ। ଆପଣଙ୍କର ଡିସିସନ୍ ଆପଣଙ୍କୁ ସଂସ୍ଥା ପାଇଁ ବହୁତ ଭଲ ରହିବ, ଆପଣଙ୍କ ନିଜ ପାଇଁ ବହୁତ ଭଲ ରହିବ। ପ୍ରପର୍ ପୋଜିସନ୍ ପାଇବା ପାଇଁ ଦେଖନ୍ତୁ ଭାଗ୍ୟାଧିପତିର ସପୋର୍ଟ ଆପଣଙ୍କୁ ଫୋର୍ଥ ହାଉସ୍ ଉପରେ, ଟେନ୍ଥ ହାଉସ୍ ଉପରେ ଯଦି ରହୁଛି ତାହେଲେ ଆପଣ ପ୍ରପର୍ ପୋଜିସନ୍ ପାଇବେ। ଆପଣ ଯାହା ବି ଅର୍ଗାନାଇଜ୍ କରୁଛନ୍ତି ବହୁତ ଭଲ ରହିବ। ଏବଂ ଆପଣ କମ୍ୟୁନିକେଟର ହେବା ପାଇଁ ବହୁତ ଭଲ କମ୍ୟୁନିକେସନ୍ ସ୍କିଲ୍, ଆପଣ ଯାହା ବି ବିଜନେସ୍ ସଂସ୍ଥାରେ ରହୁଛନ୍ତି, କିଛି ନା କିଛି ଆପଣ ଜବ୍ କରୁଛନ୍ତି, କମ୍ୟୁନିକେସନ୍ ସ୍କିଲ୍ ପାଇଁ ଦେଖନ୍ତୁ ହରସ୍କୋପ୍ରେ ସେକେଣ୍ଡ ହାଉସ୍ ଆପଣଙ୍କୁ ଟକିଂ ଏବିଲିଟି, କମ୍ୟୁନିକେସନ୍ ହାଉସ୍ ସେକେଣ୍ଡ ହାଉସ୍ର ଲର୍ଡ଼ ଲଗ୍ନ ସହିତ ଯଦି କନେକ୍ସନ୍ ରଖୁଛି ତାହେଲେ ବହୁତ ଭଲ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ରହିବ। ବିଶେଷ କରି କମ୍ୟୁନିକେସନ୍ର କାରାଗ୍ରହ ବୁଧ ଆପଣଙ୍କ ଜାତକରେ ଯଦି ବହୁତ ଭଲ ଅଛି, ବୁଧ ଟେକ୍ନିକ୍ର କାରାଗ୍ରହ, ଟକିଂ ଏବିଲିଟିର କାରାଗ୍ରହ ଯଦି ବହୁତ ଭଲ ଅଛି ସେକେଣ୍ଡ ହାଉସ୍ ସହିତ ଯଦି କଞ୍ଜକ୍ସନ୍ କରୁଛି, ସେକେଣ୍ଡ ହାଉସ୍ର ଲର୍ଡ଼ ସହିତ ଲଗ୍ନ ସହିତ ଯଦି କଞ୍ଜକ୍ସନ୍ କରୁଛି, ଲଗ୍ନାଧିପତି ସହିତ ଯଦି କଞ୍ଜକ୍ସନ୍ ରହୁଛି, D9 ଚାର୍ଟରେ ଯଦି ଆପଣଙ୍କର ସେକେଣ୍ଡ ହାଉସ୍ ବହୁତ ଷ୍ଟ୍ରଙ୍ଗ ଅଛି, ଲଗ୍ନ ବହୁତ ଷ୍ଟ୍ରଙ୍ଗ ଅଛି, ବୁଧ ଯଦି ଷ୍ଟ୍ରଙ୍ଗ ଅଛି ତାହେଲେ ଆପଣ ବହୁତ ଭଲ କମ୍ୟୁନିକେଟର ହୋଇପାରିବେ। ଯାହା ବି ଆପଣ କମ୍ୟୁନିକେସନ୍ କରୁଛନ୍ତି କ୍ଲାଏଣ୍ଟଙ୍କ ସହିତ ବହୁତ ଫେଭରେବୁଲ୍ ରହିବ, ବହୁତ ପଜିଟିଭ୍ ରହିବ। ଏସବୁ ଜିନିଷକୁ ଦେଖନ୍ତୁ। ବିଶେଷ କରି ଆପଣ ଯେତେବେଳେ ଯାଉଛନ୍ତି ଅର୍ଗାନାଇଜର୍ ହେବା ପାଇଁ ଦେଖନ୍ତୁ, ଶନି ବୃହସ୍ପତି ବୁଧ ବହୁତ ଭଲ ରହିବା ଦରକାର। ଶନି ଜାତକରେ ଲଗ୍ନ ଫୋର୍ଥ ହାଉସ୍ ଟେନ୍ଥ ହାଉସ୍ରେ ଯଦି ରହୁଛି ଉଚ୍ଚ ଅବସ୍ଥାରେ, ତୁଳା ରାଶିରେ ଉଚ୍ଚ ରହୁଛି, ମକର କୁମ୍ଭ ରାଶିରେ ସୌକରୀ ଅବସ୍ଥା ରହୁଛି, ତାହେଲେ ବହୁତ ଭଲ ଅର୍ଗାନାଇଜର୍ ହୋଇପାରିବେ। ଲୋକଙ୍କ ସହିତ, ପ୍ରତ୍ୟେକ ଲୋକଙ୍କ ସହିତ ଆପଣ ଯୋଡ଼ିବେ, ଆପଣ ପ୍ରତ୍ୟେକ ଯାହା ବି ଆପଣ କରୁଛନ୍ତି ପ୍ରତ୍ୟେକ ଜିନିଷ ଲୋକଙ୍କ ପାଇଁ ବହୁତ ଭଲ ରହିବ। ଯାହା ବି ଡିସିସନ୍ ନେଉଛନ୍ତି, ଜଣେ କଲର୍ ଯୋଡ଼ିଛନ୍ତି ପୁରୀରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ସାର୍ ମୋ ଟାଇମ୍ଟା କେମିତି ଚାଲିଛି କୁହନ୍ତୁ ସାର୍। ଆପଣଙ୍କ ଜନ୍ମ ତାରିଖ? ମୋର 5/3/1994। 5 March 1994 ଟାଇମ୍ କୁହନ୍ତୁ। ଆଜ୍ଞା ଆଜ୍ଞା ଟାଇମ୍ କୁହନ୍ତୁ, ଜନ୍ମ ସମୟ। ଟାଇମ୍ ତ ସାର୍ ମୁଁ ଜାଣିନି, ସମୟ ଦେବାକୁ ପଡ଼ିବ। ଆଜ୍ଞା ଠିକ୍ ଅଛି, ଆଉ ଥରେ କନଫର୍ମ, ସମୟ ଦେବାକୁ ପଡ଼ିବ, ସମୟ ଦେଲେ ଆମେ ଦେଖିପାରିବା। ଠିକ୍ ଅଛି, ଆପଣ ଆଉ ଥରେ କନଫର୍ମ କରନ୍ତୁ, ଆମକୁ କଲ୍ କରିପାରିବେ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଲୋଚନାକୁ ଆସିବା। ଯେମିତି ଆମେ ଆଲୋଚନା କରୁଥିଲେ ଆପଣ ଅର୍ଗାନାଇଜର୍ ହେବା ପାଇଁ ଦେଖନ୍ତୁ, ପ୍ଲାନେଟ୍ର ପୋଜିସନ୍ ବହୁତ ଭଲ ରହିବା ଦରକାର। ପ୍ଲାନେଟାରୀ ପୋଜିସନ୍ ଦେଖନ୍ତୁ, ଶନି ବହୁତ ଭଲ ରହିବା ଦରକାର। ଶନି ଲଗ୍ନ ଫୋର୍ଥ ହାଉସ୍ ଏବଂ ଟେନ୍ଥ ହାଉସ୍ ଉପରେ ବହୁତ ଭଲ କଣ୍ଡିସନ୍ ରହିବା ଦରକାର। ଉଚ୍ଚ ଅବସ୍ଥାରେ ଯଦି ରହୁଛି ତୁଳା ରାଶିରେ ତାହେଲେ ବହୁତ ଭଲ ରହିବ। ଆପଣଙ୍କର ସ୍କିଲ୍, ଆପଣଙ୍କର ପରିଶ୍ରମ ବହୁତ ଭଲ ସର୍ଭିସ୍ ଦେଇପାରିବେ, କାହିଁକିନା ସର୍ଭିସ୍ର କାରାଗ୍ରହ ଶନି ଯଦି ସର୍ଭିସ୍ ହାଉସ୍ରେ ଟେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ତୁଳା ରାଶିରେ ଉଚ୍ଚ ଅବସ୍ଥାରେ, ମକର ରାଶିରେ ସୌକରୀ ଅବସ୍ଥାରେ ଏବଂ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଅବସ୍ଥା ରହୁଛି, ଯାହା ବି ଆପଣ କରିବେ ସର୍ଭିସ୍ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ରହିବେ। ପ୍ରତ୍ୟେକ ସମୟରେ ଆପଣଙ୍କୁ ବହୁତ ସର୍ଭିସ୍ ଆପଣ ଦେବେ, ପରିଶ୍ରମ, ଏନର୍ଜି ଲେବଲ୍ ବହୁତ ଭଲ ରହିବ। ଯାହା ବି ଆପଣ କରିବେ ବହୁତ ଭଲ ରହିବ। ଲଗ୍ନ ସହିତ ଫୋର୍ଥ ହାଉସ୍ ଟେନ୍ଥ ହାଉସ୍ର ଶନିର ଇନଭଲ୍ଭମେଣ୍ଟ ଯଦି ରହୁଛି, ଶନି ଯଦି କଞ୍ଜକ୍ସନ୍ କରୁଛି ଲଗ୍ନାଧିପତି ଫୋର୍ଥ ହାଉସ୍ ସହିତ, ତାହେଲେ ବହୁତ ଭଲ ଆପଣଙ୍କୁ ରହିବ ସର୍ଭିସ୍ରେ, କ୍ୟାରିୟର୍ରେ। ଅର୍ଗାନାଇଜର୍ ହେବା ପାଇଁ ବୃହସ୍ପତି ମଧ୍ୟ ବହୁତ ବଡ଼ ରୋଲ୍ ପ୍ଲେ କରେ। ବୃହସ୍ପତି ଯଦି ଜାତକରେ ଫିଫ୍ଥ ହାଉସ୍ ସହିତ କନେକ୍ସନ୍ ରଖୁଛି, ଲଗ୍ନ ସହିତ କନେକ୍ସନ୍ ରଖୁଛି, ଟେନ୍ଥ ହାଉସ୍ରେ ଯଦି ପୋଜିସନ୍ ରଖୁଛି ଉଚ୍ଚ ଅବସ୍ଥାରେ, ଯେମିତିକି ଆପଣଙ୍କର କର୍କଟ ରାଶିରେ ଉଚ୍ଚ ରହୁଛି, ଧନୁ ରାଶିରେ ଆପଣଙ୍କୁ ସ୍ୱଗୃହ ଅବସ୍ଥାରେ ମୂଳ ତ୍ରିକୋଣ ରହୁଛି, ମୀନ ରାଶିରେ ସ୍ୱଗୃହ ଅବସ୍ଥା ରହୁଛି, ତାହେଲେ ଆପଣ ବହୁତ ଭଲ ଆପଣ ଯାହା ବି କରିବେ ଆପଣଙ୍କୁ ଅର୍ଗାନାଇଜର୍ ହେବା ପାଇଁ ପ୍ରତ୍ୟେକ ଜିନିଷ ଯାହା ବି ଆପଣ କରୁଛନ୍ତି, ଲୋକ ଆପଣଙ୍କୁ ପ୍ରତ୍ୟେକ ଜିନିଷକୁ ଇଏ କରିବେ, ଆପଣଙ୍କୁ ଏପ୍ରିସିଏଟ୍ କରିବେ, ଆପଣଙ୍କୁ ବହୁତ ଭଲ ରହିବ। ଜଣେ କଲର୍ ଯୋଡ଼ିଛନ୍ତି, ଜୁମ୍ କଲେ ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ସାଇରାମ ବାବୁ ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ହ୍ୟାଲୋ କୁହନ୍ତୁ, କା ବିଷୟରେ ଜାଣିବେ? ଆଲୋଚନାକୁ ଆସିବା। କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଥିଲେ, ଆଉ ଜଣେ କଲର୍ ଯୋଡ଼ିଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ପ୍ରଣାମ।
ନମସ୍କାର, କୁହନ୍ତୁ ଆଜ୍ଞା, କାହା ବିଷୟରେ ଜାଣିବେ? ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଅଗଷ୍ଟ 11 1985। ଟାଇମ କୁହନ୍ତୁ। ରାତି ଗୋଟେ, ରାତି ପାଇଲେ 12 ତାରିଖ। ରାତି ଗୋଟେ? ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ସିକନ୍ଦରାବାଦ, ୟୁପି। କ'ଣ ଜାଣିବେ? ସାର୍ ଫ୍ୟୁଚର୍ କେମିତି ରହିବ, କେବେ ଭଲ ସମୟ ଚାଲିବ, ଆଉ ମୁଁ ମ୍ୟୁଜିକ୍ ଲାଇନ୍ରେ ଅଛି, ତ ଏଇ ଲାଇନ୍ ମୋ ପାଇଁ ସୁଇଟେବୁଲ୍ ହବ କି ଆକୁ ଚେଞ୍ଜ କରିବି ଟିକେ। ଠିକ୍ ଅଛି ସାର୍, ଆପଣଙ୍କ ଘର ସହିତ କିମ୍ବା ଆପଣଙ୍କ ଲଗ୍ନ ବୃଷ ଲଗ୍ନ ବୃଷ ରାଶି ଲଗ୍ନାଧିପତି ରାଶିଆଧିପତି ଶୁକ୍ର ଆପଣଙ୍କର ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି। ଶୁକ୍ର ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ବର୍ତ୍ତମାନ ସମୟ ଆପଣଙ୍କର ନେଗେଟିଭ୍ ଚାଲିଛି, ବୃହସ୍ପତି ଦଶା ଆପଣଙ୍କର ଚାଲିଛି। ଆପଣ ଯଦି ବୃହସ୍ପତି ଦଶା ଦେଖିବା, ଆପଣଙ୍କର 8th ହାଉସ୍ର ଲର୍ଡ଼ ବୃହସ୍ପତି 9th ହାଉସ୍ର ପୋଜିସନ୍ ରଖୁଛି, ନିଜ ଅବସ୍ଥାରେ ବକ୍ରି ଅବସ୍ଥାରେ ଅଛି, କିଛି ନା କିଛି ହୋଲ୍ଡ ରହୁଛି ବୃହସ୍ପତି, ଶନିର କଞ୍ଜକ୍ସନ୍ ହେଉଛି। ବର୍ତ୍ତମାନ ସମୟ ବୃହସ୍ପତିର ମଙ୍ଗଳ ଯେହେତୁ ଚାଲିଛି, ବୃହସ୍ପତି ଆପଣଙ୍କର 8th ହାଉସ୍ର ଲର୍ଡ଼, ଆପଣଙ୍କର ମଙ୍ଗଳ ମଧ୍ୟ 7th ହାଉସ୍ର ଲର୍ଡ଼, 12th ହାଉସ୍ର ଲର୍ଡ଼, ନେଗେଟିଭ୍ ସମୟ ବର୍ତ୍ତମାନ ସମୟ, ଯାହା ବି ଆପଣ ଆଗକୁ ପ୍ରୋସେସ୍ କରିପାରିବେ। 2021 ମାର୍ଚ୍ଚ ପରେ ବହୁତ ଭଲ ସମୟ ଆସିବ ବୃହସ୍ପତିରେ ରାହୁ, ବହୁତ ଭଲ ସମୟ। ବୃହସ୍ପତି ନିଜ ଅବସ୍ଥାରେ ଅଛି, କିନ୍ତୁ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ମ୍ୟୁଜିକ୍ ଲାଇନ୍କୁ ଯାଇଛନ୍ତି କାହିଁକିନା ଆପଣଙ୍କର ମ୍ୟୁଜିକ୍ ପ୍ଲାନେଟ୍, ଫାଇନ୍ ଆର୍ଟର ପ୍ଲାନେଟ୍ ଆପଣଙ୍କର ଶୁକ୍ର ବହୁତ ଷ୍ଟ୍ରଙ୍ଗ ଅଛି। ଫିନାନ୍ସ ହାଉସ୍ରେ ଲଗ୍ନାଧିପତି ରାଶିଆଧିପତି ପୋଜିସନ୍ ରଖୁଛି, ବହୁତ ଷ୍ଟ୍ରଙ୍ଗ ଅଛି। ଆପଣଙ୍କୁ କ୍ୟାରିୟର ଆପଣ ଯାହା ବି କରିଛନ୍ତି ବହୁତ ଭଲ କରିଛନ୍ତି। 10th ହାଉସ୍ ମଧ୍ୟ ଦେଖିବା, କ୍ୟାରିୟର ପାଇଁ 10th ହାଉସ୍ର ଲର୍ଡ଼ ଶନି ମଧ୍ୟ ଆପଣଙ୍କର 6th ହାଉସ୍ରେ ଉଚ୍ଚ ଅବସ୍ଥାରେ ଅଛି, କିନ୍ତୁ କେତୁର କଞ୍ଜକ୍ସନ୍ ଅଛି, ଯେଉଁଥିପାଇଁ କି ଟିକେ କିଛି ନା କିଛି ନେଗେଟିଭ୍ ରହୁଛି। କ୍ଲୋଜ୍ କଞ୍ଜକ୍ସନ୍ ହେଉଛି, କେତୁ ପାଇଁ ବିଶେଷ ମନ୍ତ୍ର ଆପଣ ଜପ କରନ୍ତୁ, ଓଂ ପ୍ରାଂ ପ୍ରିଂ ପ୍ରଂ ସହ କେତବେ ନମ ପ୍ରତ୍ୟେକ ଦିନ 108 ଜପ କରିପାରିବେ, ଏବଂ ପ୍ରତ୍ୟେକ ବୁଧବାର ଦିନ 27 ଦୁବ ଆପଣଙ୍କ ନାଁ ଗୋତ୍ରରେ ଚଢ଼ାନ୍ତୁ, କଞ୍ଚାକ୍ଷୀର ଗଙ୍ଗା ଜଳରେ ଧୋଇ ସଙ୍କଟ ନାଶନ ଗଣପତି ସ୍ତୋତ୍ର ଆପଣ ପଢ଼ନ୍ତୁ ପ୍ରତ୍ୟେକ ଦିନ, ବହୁତ ଭଲ ରହିବ। ଯାହା ବି ଆପଣ କ୍ୟାରିୟର କରୁଛନ୍ତି ଆପଣଙ୍କୁ ବହୁତ ଭଲ ରହିବ ଏ ଫିଲ୍ଡରେ। ଆଗକୁ ସମୟ ଆସୁଛି, କିନ୍ତୁ ଅନ୍ୟ କିଛି ବିଜନେସ୍ ମଧ୍ୟ କରିପାରିବେ, ଯାହା ବି ଆପଣ କରିବେ କସ୍ମେଟିକ୍ ରିଲେଟେଡ୍ କିଛି ନା କିଛି ସୌଖୀନ ସାମଗ୍ରୀକୁ ନେଇକି ବିଜନେସ୍ ମଧ୍ୟ କରିପାରିବେ। ବର୍ତ୍ତମାନ ସମୟ ଟିକେ ନେଗେଟିଭ୍ ଅଛି, ଆଗକୁ ମାର୍ଚ୍ଚ ପରେ ବହୁତ ଭଲ ସମୟ ଆସୁଛି। ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର ମଧ୍ୟ ଗୋଟେ ହ୍ୱାଇଟ୍ ସାପାର ପିନ୍ଧନ୍ତୁ, ଆପଣଙ୍କର କ୍ୟାରିୟର ପାଇଁ ଫ୍ୟୁଚର ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି କଳାହାଣ୍ଡିରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ। ହ୍ୟାଲୋ ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବେ? ଆମ ବିଷୟରେ ଜାଣିବାର। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 2/3/1996। 2 ମାର୍ଚ୍ଚ? ହଁ, 2 ମାର୍ଚ୍ଚ 1996। ଟାଇମ କୁହନ୍ତୁ। ଟାଇମ 7:45-8 ଭିତରେ ହବ। ସକାଳ? ପିଏମ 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 ସନ୍ଧ୍ୟା ବେଳେ, ରାତିଟା। ଜନ୍ମସ୍ଥାନ କୁହନ୍ତୁ। କଳାହାଣ୍ଡିରେ ଏକା। କ'ଣ ଜାଣିବେ? ନିଜ ବିଷୟରେ ଜାଣିବାର ଅଛି, ଭବିଷ୍ୟତ ବିଷୟରେ କ'ଣ ରହୁଛି। କ'ଣ ଜାଣିବେ ଭବିଷ୍ୟତ? ଚାକିରି ଫାକିରି ବିଷୟରେ। କ'ଣ ପଢୁଛନ୍ତି? ମୁଁ ବର୍ତ୍ତମାନ ବିଏଡ୍ କମ୍ପ୍ଲିଟ କରିଛି। ଠିକ୍ ଅଛି, ଠିକ୍ ଅଛି ସାର୍, ଠିକ୍ ଅଛି ସାର୍। ଆପଣଙ୍କ ଘର ସହିତ କିମ୍ବା ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କର 5th ହାଉସ୍ରେ ପୋଜିସନ୍ ରଖୁଛି, ବୃହସ୍ପତି ଏଜୁକେସନ୍ର କାରକଗ୍ରହ 4th ହାଉସ୍ରେ ପୋଜିସନ୍ ରଖୁଛି, ଆପଣଙ୍କ ଜାତକରେ ବହୁତ ଭଲ ଯୋଗ କ୍ରିଏଟ୍ ହେଉଛି। ବୃହସ୍ପତି ଧନୁ ରାଶିରେ ସ୍ୱଗୃହ ଅବସ୍ଥାରେ ଅଛି, 10th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ଏଜୁକେସନ୍ ଯାଇଛନ୍ତି, ଏଜୁକେସନ୍ ସେକ୍ଟରକୁ, ଏଜୁକେସନ୍ ରିଲେଟେଡ୍ ଆପଣଙ୍କୁ ଜବ୍ ଅଛି। 10th ହାଉସ୍ ଦେଖିବା, ଜବ୍ ପାଇଁ 10th ହାଉସ୍ର ଲର୍ଡ଼ ବୁଧ ଆପଣଙ୍କର 5th ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଷ୍ଟ୍ରଙ୍ଗଲି ପଜିଟେଡ୍ ଅଛି ଆପଣଙ୍କୁ। D9 ଚାର୍ଟ ଯଦି ଦେଖିବା, ଉଚ୍ଚ ଅବସ୍ଥାରେ ଅଛି, ବହୁତ ଭଲ ଯୋଗ ବନୁଛି ଆପଣଙ୍କୁ ବୃହସ୍ପତି ବୁଧ ସବୁବେଳେ, ପ୍ରତ୍ୟେକ ସମୟରେ କିଛି ନା କିଛି ପଢ଼ିବା ପାଇଁ ଇଣ୍ଟରେଷ୍ଟ ରହୁଛି, ପଢ଼ିବା ସବୁବେଳେ, ବିଦ୍ୟା ଆପଣ ଗ୍ରହଣ କରିବା ଏବଂ ବିଦ୍ୟା ଦେବା ଆପଣଙ୍କ ଇଣ୍ଟରେଷ୍ଟ ରହୁଛି। ବର୍ତ୍ତମାନ ସମୟ ଶୁକ୍ର ଦଶା ଚାଲିଛି, ଶୁକ୍ର ଆପଣଙ୍କର ଶୁକ୍ରରେ ଶୁକ୍ର ଚାଲିଛି, ଶୁକ୍ର ଭାଗ୍ୟାଧିପତି 2nd ହାଉସ୍ର ଲର୍ଡ଼, ବହୁତ ଭଲ ପୋଜିସନ୍ ଅଛି। ଶୁକ୍ରରେ ଶୁକ୍ରରେ ବୃହସ୍ପତି ଆଗକୁ ଆସୁଛି, ଜବ୍ ଆପଣଙ୍କୁ ମିଳିବ 2021 ଜୁନ୍ ପରେ ପରେ, 21 ଜୁନ୍ 2021 ପରେ ପରେ ଦେଖନ୍ତୁ। ଯାହା ବି ଆପଣ ଚାହୁଁଛନ୍ତି ଜବ୍ ପାଇଁ କରିପାରିବେ, ଆପଣ ରିକ୍ୱାୟାରମେଣ୍ଟ ହିସାବରେ ଜବ୍ ମିଳିବ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ଗୋଟେ ୟେଲୋ ସଫାର ପିନ୍ଧନ୍ତୁ, ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି, ଫ୍ୟୁଚର ବହୁତ ଭଲ ଅଛି, ବହୁତ ଭଲ ଷ୍ଟୁଡେଣ୍ଟ ମଧ୍ୟ। ଆଉ ଜଣେ କଲର୍ ଯୋଡ଼ିଛନ୍ତି କେଉଁଝର, ତାଙ୍କ ସହିତ କଥା ହେବା। ହ୍ୟାଲୋ। ହ୍ୟାଲୋ ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବେ? ହ୍ୟାଲୋ ହ୍ୟାଲୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 9 September 1997। ଟାଇମ କୁହନ୍ତୁ। ଟାଇମ ହେଉଛି ସକାଳ 9:40-45 ଭିତରେ। ଜନ୍ମସ୍ଥାନ କୁହନ୍ତୁ। ଆନନ୍ଦପୁର, କେଉଁଝର। କ'ଣ ଜାଣିବେ?
ଫ୍ୟୁଚର ଜବ୍ ବିଷୟରେ ଫ୍ୟୁଚର ବିଷୟରେ ଜବ୍ ବିଷୟରେ କ'ଣ ପଢ଼ିଛନ୍ତି ଆପଣ? ମୁଁ ଡିପ୍ଲୋମା ଇଞ୍ଜିନିୟରିଂ କରିଛି, ଏବେ ବିଟେକ୍ କଣ୍ଟିନ୍ୟୁ ଚାଲିଛି। ଠିକ୍ ଅଛି ସାର୍, ଆପଣଙ୍କ ଘର ସହିତ କିମ୍ବା ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ତୁଳା ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣଙ୍କ ଲଗ୍ନରେ ପଜିଟେଡ୍ ଅଛି, ମଙ୍ଗଳ ସହିତ ଯୁକ୍ତ ଅଛି। ଆପଣଙ୍କ ରାଶି ବିଛାରାଶି, ଯେତେବେଳେ ଆପଣଙ୍କର ବିଛାରାଶି, ବିଛାରାଶିର ଲର୍ଡ଼ ମଧ୍ୟ ଆପଣଙ୍କର ଅନୁରାଧା ବିଛା, ବିଛାରାଶିର ଲର୍ଡ଼ ଆପଣଙ୍କର ମଙ୍ଗଳ ଆପଣଙ୍କ ଜାତକରେ ଲଗ୍ନାଧିପତି ସହିତ କଞ୍ଜକ୍ସନ୍ ହେଉଛି, ବହୁତ ଭଲ ଯୋଗ। ଟେନ୍ଥ ହାଉସ୍ ଦେଖିବା, ଟେନ୍ଥ ହାଉସ୍ କ୍ୟାରିୟର ହାଉସ୍, ଟେନ୍ଥ ହାଉସ୍ର ଲର୍ଡ଼ ମଧ୍ୟ ଚନ୍ଦ୍ର ଆପଣଙ୍କର ସେକେଣ୍ଡ ହାଉସ୍ରେ ପୋଜିସନ୍ ହେଉଛି, ବହୁତ ଭଲ ଯୋଗ। ଷ୍ଟ୍ରଙ୍ଗଲି ଆପଣଙ୍କୁ ଯୋଗ ବନୁଛି ଆପଣଙ୍କ ହରୋସ୍କୋପ୍ରେ। ବର୍ତ୍ତମାନ ସମୟ ବୁଧରେ ଶନି ଚାଲିଛି, ବୁଧ ଆପଣଙ୍କ ହରୋସ୍କୋପ୍ରେ। ଭାଗ୍ୟାଧିପତି ଇଲେଭେନ୍ଥ ହାଉସ୍ରେ ପୋଜିସନ୍ ହେଉଛି, କିନ୍ତୁ ଅସ୍ତ ଅବସ୍ଥାର ଅଛି, ବହୁତ କନସେନ୍ଟ୍ରେସନ୍ ଆପଣଙ୍କୁ ରଖିବାକୁ ପଡ଼ିବ, କିଛି ନା କିଛି ଲେକ୍ ହେଉଛି। ଚନ୍ଦ୍ର ମଧ୍ୟ ପାପକର୍ତ୍ତରୀ ଯୋଗ ରହୁଛି, ମାନସିକ ଅସ୍ଥିରତା ବଢ଼ିଯାଉଛି, କିଛି ନା କିଛି ଚିନ୍ତା କରୁଛନ୍ତି ଆପଣ କ୍ୟାରିୟର ପାଇଁ। ବର୍ତ୍ତମାନ ସମୟ କେତୁ ଦଶା ଆଗକୁ ଆସୁଛି, 23 ଜାନୁଆରୀ 2021 ପରେ ପରେ ବହୁତ ଭଲ ସମୟ ଆସିବ, କାହିଁକି ନା କେତୁ ଆପଣଙ୍କର ଇଲେଭେନ୍ଥ ହାଉସ୍ରେ ପଜିଟିଭ୍ ଅଛି। ଯଦି ଦେଖିବା ଆପଣଙ୍କୁ D9 ଚାର୍ଟ ଆପଣଙ୍କୁ ପୃଷ ରାଶିରେ ପୋଜିସନ୍ ରଖୁଛି, ବହୁତ ଭଲ ଜବ୍ ମିଳିବ। 2021 ଫେବୃଆରୀ 1 ପରେ ପରେ ଆପଣ ଦେଖନ୍ତୁ, ଜବ୍ ପାଇଁ ଏଜୁକେସନ୍ ପାଇଁ ବହୁତ ଭଲ ସମୟ ରହିବ। ଫୋର୍ଥ ହାଉସ୍ ଏବଂ ଆପଣଙ୍କୁ ବୃହସ୍ପତି ବକ୍ରି ଅବସ୍ଥାରେ ଅଛି, ଯାହା ବି ଆପଣ କରୁଛନ୍ତି କିଛି ଲେଟ୍ ଡ୍ୟୁରେସନ୍ ରହୁଛି, ବିଳମ୍ବରେ ମିଳିବ, କିନ୍ତୁ ବହୁତ ଭଲ ଆପଣଙ୍କୁ ରହିବ କ୍ୟାରିୟର। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସାଫେୟାର ପିନ୍ଧନ୍ତୁ, ଆପଣଙ୍କର କ୍ୟାରିୟର ପାଇଁ, ଫ୍ୟୁଚର ପାଇଁ, ହେଲ୍ଥ ପାଇଁ ବହୁତ ଭଲ ରହିବ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, ମାନସିକ ଅସ୍ଥିରତା ବଢ଼ିଯାଉଛି, ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, ମନ ସ୍ଥିର ରହିବ, ଫ୍ୟୁଚର ବହୁତ ଭଲ ଅଛି, କ୍ୟାରିୟର ବହୁତ ଭଲ ଅଛି ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି କୋଣାର୍କରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି। କୁହନ୍ତୁ ସାର୍, ଆପଣଙ୍କ ଜନ୍ମ ତାରିଖ? 70/4/1985। 70/4/1985 ଆଜ୍ଞା। ଟାଇମ୍ କୁହନ୍ତୁ। ଟାଇମ୍ 9:30-9:30 ସକାଳ। ସକାଳ ସକାଳ ଆଜ୍ଞା। ଜନ୍ମ ସ୍ଥାନ କୁହନ୍ତୁ। କଣ ଜାଣିବେ? କଣ କରୁଛନ୍ତି ଏବେ ଆପଣ? ସାର୍, ମୁଁ ଏଇଠି କୋଣାର୍କରେ ଅଛି, ସନ୍ ଟେମ୍ପଲରେ, ଏମିତି ଗୋଟେ ପ୍ରାଇଭେଟରେ ଜବ୍ କରୁଛି। ଠିକ୍ ଅଛି, ଠିକ୍ ଅଛି ସାର୍, କ୍ୟାରିୟର ବିଷୟରେ ଜାଣିବେ। ଠିକ୍ ଅଛି ସାର୍, ଆପଣଙ୍କ ଘର ସହିତ କିମ୍ବା ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ। 11th ହାଉସ୍ରେ ଉଚ୍ଚ ଅବସ୍ଥାରେ ଅଛି, କିନ୍ତୁ ବକ୍ରି ଅଛି, ଯାହା ବି ଆପଣ କରୁଛନ୍ତି ପ୍ରତ୍ୟେକ ଜିନିଷରେ ଷ୍ଟ୍ରଗଲ୍ କରୁଛନ୍ତି, ଫିନାନ୍ସିଆଲ କ୍ରାଇସିସ୍ ଆପଣଙ୍କ ଜୀବନରେ ଲାଗିକି ରହୁଛି। ବର୍ତ୍ତମାନ ସମୟ ବୁଧରେ ବୃହସ୍ପତି ଚାଲିଛି, ବୁଧ ଆପଣଙ୍କର ସେକେଣ୍ଡ ହାଉସ୍ର ଲର୍ଡ଼, ଫିନାନ୍ସ ହାଉସ୍ର 11th ହାଉସ୍ର ଲର୍ଡ଼ ମଧ୍ୟ ବୁଧ ବକ୍ରି ଅବସ୍ଥାରେ ନିଚ ଅଛି ଆପଣଙ୍କୁ, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ସମୟ ଟିକେ ନେଗେଟିଭ୍ ରହୁଛି। ଆଗକୁ ବହୁତ ଭଲ ସମୟ ଆସୁଛି, 2021 ଜୁନ୍ ପରେ ପରେ, 26 ଜୁନ୍ 2021 ପରେ ପରେ ବହୁତ ଭଲ ସମୟ ଆସିବ ଆପଣଙ୍କର କ୍ୟାରିୟର ପାଇଁ, ଫିନାନ୍ସିଆଲ ଷ୍ଟାଟସ୍ ପାଇଁ ବହୁତ ଭଲ ସମୟ ଆସୁଛି। ଗୋଟେ ପ୍ରତିକାର ଆପଣ କରିପାରିବେ, ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର କ୍ୟାରିୟର ପାଇଁ, ଫ୍ୟୁଚର ପାଇଁ ବହୁତ ଭଲ ଅଛି। ପ୍ରତ୍ୟେକ ବୁଧବାର ଦିନ 27ଟି ଧୂପ ଗଣେଶଙ୍କ ଉପରେ ଚଢ଼ାନ୍ତୁ, ଆପଣଙ୍କ ନାମ ଗୋତ୍ରରେ ବହୁତ ଭଲ ଅଛି। ଶନି ଆପଣଙ୍କର ଭାଗ୍ୟାଧିପତି 10th ହାଉସ୍ର ଲର୍ଡ଼, ବକ୍ରି ଅବସ୍ଥାରେ ଅଛି, ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଜବ୍ରେ, ଆପଣଙ୍କୁ ପରିଶ୍ରମ ଅଧିକା ହେଉଛି, ସେଇ ହିସାବରେ ଆପଣ ପାଉନାହାନ୍ତି, ଆପଣ ରିକ୍ୱାରମେଣ୍ଟ ହିସାବରେ ପାଉନାହାନ୍ତି, ଆପଣ ଏଚିଭମେଣ୍ଟ ପାଉନାହାନ୍ତି, ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଓଂ ଖାଂ ଖିଂ ଖଂସ ଶନିଶ୍ୱରାୟ ନାମ ଜପ କରନ୍ତୁ, ବ୍ଲାକ୍ କଲର୍କୁ ଏଭଏଡ଼ କରନ୍ତୁ, ଫ୍ୟୁଚର ବହୁତ ଭଲ ଅଛି, କ୍ୟାରିୟର ବହୁତ ଭଲ ରହିବ ଆପଣଙ୍କର। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ବହୁତ ଭଲ ଅର୍ଗାନାଇଜର ହେବା ପାଇଁ ଆପଣ ହରୋସ୍କୋପ୍ରେ ଦେଖନ୍ତୁ, ଲଗ୍ନ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର, ଲଗ୍ନାଧିପତି ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହିବା ଦରକାର, ଲଗ୍ନାଧିପତି ଶୁଭଗ୍ରହଙ୍କର ପ୍ରଭାବରେ ଯଦି ରହୁଛି, ଆପଣଙ୍କୁ ବୃହସ୍ପତି ଶୁକ୍ର ବୁଧର କଞ୍ଜକ୍ସନ୍ ଯଦି ରହୁଛି, ଏସ୍ପେକ୍ଟ ରହୁଛି, ବହୁତ ଭଲ ଆପଣଙ୍କ ଡିସିସନ୍ ରହିବ, କ୍ୟାରିୟର ବହୁତ ଭଲ ରହିବ। ଫୋର୍ଥ ହାଉସ୍ ପବ୍ଲିକ୍ ଡିଲିଂସ୍ର ହାଉସ୍ ଆପଣଙ୍କୁ, ଅର୍ଗାନାଇଜିଂ ହାଉସ୍ ଆପଣଙ୍କୁ ଫୋର୍ଥ ହାଉସ୍, ଟେନ୍ଥ ହାଉସ୍ ଆପଣଙ୍କର କ୍ୟାରିୟର ହାଉସ୍, ଫୋର୍ଥ ହାଉସ୍ ସହିତ ଟେନ୍ଥ ହାଉସ୍ର ଯଦି କିଛି ସମ୍ବନ୍ଧ ରହୁଛି, ଫୋର୍ଥ ହାଉସ୍ର ଲର୍ଡ଼ ଟେନ୍ଥ ହାଉସ୍ର ଲର୍ଡ଼ ସହିତ ଯଦି କିଛି କଞ୍ଜକ୍ସନ୍ କରୁଛି, ଏସ୍ପେକ୍ଟ ରଖୁଛି, ତାହେଲେ ବହୁତ ଭଲ ଅର୍ଗାନାଇଜର ହୋଇପାରିବେ। ଯାହା ବି ସଂସ୍ଥାରେ ଆପଣ ଜବ୍ କରୁଛନ୍ତି, ଆପଣ ମ୍ୟାନେଜ୍ କରୁଛନ୍ତି, ବହୁତ ଭଲ ମ୍ୟାନେଜର ହୋଇପାରିବେ, ବହୁତ ଭଲ ଆପଣଙ୍କୁ ଜବ୍ ସେକ୍ଟର ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଯାଜପୁରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ? ଫେବୃଆରୀ 28 1984 1994 ଟାଇମ୍ କୁହନ୍ତୁ, ଜନ୍ମ ସମୟ
ଜନ୍ମ ସମୟଟା ସାର୍ ନିର୍ଦ୍ଧାରିତ ସମୟ କହିପାରୁନି, ସନ୍ଧ୍ୟା ସମୟ ସାର୍। ସନ୍ଧ୍ୟା କେତେ କହିପାରିବେ? ସନ୍ଧ୍ୟା 8ଟାରୁ 8ଟା ପରେ ନା ସାଢେ 9ଟା ଭିତରେ। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। ରାଶି କୁହନ୍ତୁ ଆପଣଙ୍କର। ରାଶି ଉପରେ ମୋର ଜାତକ ଭାଷା ଆସୁଛି ନେଇନି ସାର। ଏଇଟା ଅରିଜିନାଲ ଦେଇଛନ୍ତି ଡେଟ୍ ଅଫ ବାର୍ଥ? ଆଜ୍ଞା ଅରିଜିନାଲ ଦେଇଛନ୍ତି, 28 ଫେବୃଆରୀ 1994। କଣ ଜାଣିବେ? ଠିକ ଅଛି ସାର୍। ଆପଣଙ୍କ ଘର ସହିତ ଥିବା ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ, କନ୍ୟା ରାଶି, କନ୍ୟା ଲଗ୍ନ ଲଗ୍ନାଧିପତି ରାଶିଅଧିପତି ବୁଧ ଆପଣଙ୍କ 6th ହାଉସ୍ରେ ପୋଜିସନ୍ ରଖୁଛି। ବକ୍ରି ଅବସ୍ଥାରେ ଅଛି, ବହୁତ ସମୟରେ ଆପଣଙ୍କୁ ହେଲ୍ଥ ରିଲେଟେଡ୍ କିଛି ଇସ୍ୟୁ ଆସୁଛି, ଆପଣଙ୍କୁ ସବୁବେଳେ ଥଣ୍ଡା ଲାଗିକି ରହୁଛି, ଆପଣଙ୍କୁ ନ୍ୟୁରୋ ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ରହିବ, କାହିଁକିନା ବୁଧ ଆପଣଙ୍କର ନର୍ଭର କାରାଗ୍ରହ, ସ୍କିନ୍ର କାରାଗ୍ରହ ଯେତେବେଳେ ଆପଣଙ୍କ 6th ହାଉସ୍ରେ ରହିବ, ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହିବ, 5ଟା ଗ୍ରହଙ୍କର କଞ୍ଜକ୍ସନ୍ ହେଉଛି, ଗୋଲ୍ ଯୋଗ ରହୁଛି, ବହୁତ ସମୟରେ ଆପଣ ହେଲ୍ଥକୁ ନେଇକି କ୍ୟାରିୟର୍କୁ ନେଇକି ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ପ୍ରପର୍ ପୋଜିସନ୍ ପାଉନାହାନ୍ତି। ବର୍ତ୍ତମାନ ସମୟରେ ବୃହସ୍ପତିରେ ବୃହସ୍ପତି ଦଶ ଚାଲିଛି, ବୃହସ୍ପତି ଜାତକରେ ଆପଣଙ୍କର ବହୁତ ଭଲ କଣ୍ଡିସନ୍ ଅଛି, 4th ହାଉସ୍ର ଲର୍ଡ଼, 7th ହାଉସ୍ର ଲର୍ଡ଼, 2nd ହାଉସ୍ରେ ବକ୍ରି ଅବସ୍ଥାରେ ଅଛି, ଯାହା ବି ଆପଣ ଫିନାନ୍ସିଆଲି ଷ୍ଟାଟସ୍ ରହୁଛି ବହୁତ ସ୍ଲୋ ରହୁଛି, ଆପଣ ଫିନାନ୍ସିଆଲି ପୋଜିସନ୍ ଆପଣଙ୍କୁ ବନିପାରୁନାହିଁ ବର୍ତ୍ତମାନ ସମୟରେ ଆପଣଙ୍କୁ, କାହିଁକିନା ବକ୍ରି ଅଛି, ଯାହା ବି ଚାହୁଁଛନ୍ତି ହେଇପାରୁନାହିଁ। ବର୍ତ୍ତମାନ ଆଗକୁ ସମୟ ଆସୁଛି 2021 ମେ ପରେ ପରେ, 24 ମେ 2021 ପରେ ଆପଣଙ୍କୁ ବହୁତ ଭଲ ସମୟ ଆସିବ, ଯାହା ବି ଆପଣ ଚାହୁଁଛନ୍ତି କରିପାରିବେ, କିନ୍ତୁ ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ହେଲ୍ଥ ଆପଣଙ୍କୁ ଶତ୍ରୁ ଲାଗିଯିବେ, ହେଲ୍ଥ ମଧ୍ୟ ଆପଣଙ୍କୁ ନେଗେଟିଭ୍ ରହୁଛି, କିଛି ନା କିଛି ସମସ୍ୟାକୁ ଟାଣି ହେଇକି ଯାଉଛନ୍ତି, ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ଡିସିସନ୍ର କାରାଗ୍ରହ ସୂର୍ଯ୍ୟ ଶନି ମଙ୍ଗଳର କଞ୍ଜକ୍ସନ୍ ନେଉଛି, ସେଥିପାଇଁ ନେଗେଟିଭ୍ ରହୁଛି। ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଆପଣଙ୍କର ହେଲ୍ଥ ପାଇଁ, ଫ୍ୟୁଚର୍ ପାଇଁ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ଆପଣ ହ୍ୱାଇଟ୍ ସାପାୟର୍ ପିନ୍ଧନ୍ତୁ, ଆପଣଙ୍କୁ ବହୁତ ଭଲ ରହିବ ଫ୍ୟୁଚର୍ ଏବଂ କ୍ୟାରିୟର୍। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆଉ ଜଣେ କଲର୍ ଯୋଡ଼ିଛନ୍ତି ନୟାଗଡ଼, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ହଁ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ମୋ ବିଷୟରେ ଜାଣିବା ପାଇଁ କହୁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 12/5/2000। 12/5/2000 ଆଜ୍ଞା। ଟାଇମ କୁହନ୍ତୁ। ସନ୍ଧ୍ୟା 7ଟା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ନୟାଗଡ଼। କଣ ଜାଣିବେ? ମୁଁ ଟିକେ ମୋ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛି, ଭବିଷ୍ୟତକୁ କେମିତି କ'ଣ ଡେଭଲପମେଣ୍ଟ କରିବି ସେ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି। କ'ଣ ଜବ୍ କରୁଛନ୍ତି ଏବେ ଆପଣ? ଜବ୍ କରିନି କିଛି, ତ ପ୍ଲସ୍ ଥ୍ରୀ ଏଇଟା ଫାଇନାଲ ଇୟର ହେଲା, ତ ତାପରେ କ'ଣ କଲେ ଭଲ ହବ ସେ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି। ପ୍ଲସ୍ ଥ୍ରୀ କ'ଣ ପଢୁଛନ୍ତି ଆପଣ? ପ୍ଲସ୍ ଥ୍ରୀ ଆର୍ଟ୍ସ କରୁଛି। ଠିକ ଅଛି ଠିକ ଅଛି, କୋଉ ଲାଇନ୍ କୁ ଯିବେ ଜାଣିବାକୁ ଚାହୁଁଛନ୍ତି? ଲଗ୍ନାଧିପତି ଶୁକ୍ର ଆପଣ ଘର ସପରେ 7th ହାଉସ୍ରେ ପୋଜିସନ୍ ରଖୁଛି, ବୃହସ୍ପତି ଶନି ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, ବହୁତ ଭଲ ଯୋଗ ବନୁଛି ଆପଣଙ୍କୁ, କିନ୍ତୁ ମଙ୍ଗଳ ଅସ୍ତ, ବୁଧ ଅସ୍ତ, ବୃହସ୍ପତି ଅସ୍ତ, ଶୁକ୍ର ଅସ୍ତ, ଶନି ଅସ୍ତ, ପ୍ରତ୍ୟେକ ଜିନିଷର ଷ୍ଟ୍ରଗଲ୍ ଆପଣ କରୁଛନ୍ତି, ବର୍ତ୍ତମାନ ସମୟରୁ ଷ୍ଟାର୍ଟ ହେଇଛି, ଯାହା ବି ଆପଣ ହେଲ୍ଥ ପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଜବ୍ ପାଇଁ, ପଢ଼ିବା ପାଇଁ ମଧ୍ୟ ଷ୍ଟ୍ରଗଲ୍ କରୁଛନ୍ତି, କିଛି ନା କିଛି ଇସ୍ୟୁ ଆସୁଛି, ହେଲ୍ଥ ଇସ୍ୟୁ ଆସୁଛି, ଯେତେବେଳେ ଆପଣ ଏକ୍ଜାମ୍ ଦେବେ ସେତେବେଳେ କିଛି ନା କିଛି ହେଲ୍ଥ ଇସ୍ୟୁ ରହିବ, ଯେତେବେଳେ ଆପଣ କିଛି ନା କିଛି ଲାଇଫ୍ରେ କରିବା ପାଇଁ ଚାହିଁବେ ଆପଣଙ୍କୁ ହେଲ୍ଥ ସାଥ୍ ଦେବ ନାହିଁ। ବର୍ତ୍ତମାନ ସମୟ ଆପଣଙ୍କୁ ଚନ୍ଦ୍ରରେ ଶନି ଚାଲିଛି, ଚନ୍ଦ୍ର ଆପଣଙ୍କ ହରସ୍କୋପରେ 9th ହାଉସ୍ର ପୋଜିସନ୍, 11th ହାଉସ୍ର ପୋଜିସନ୍ ରଖୁଛି, 10th ହାଉସ୍ର ଲର୍ଡ଼ ନେଗେଟିଭ୍ ଅଛି, ନେଗେଟିଭ୍ ଆଫ୍ଲିକ୍ସନ୍ ଅଛି, ମାନସିକ ଅସ୍ଥିରତା ବହୁତ ବଢ଼ିଯାଉଛି, ଫିକିଲନେସ୍ ମଧ୍ୟ ରହୁଛି। ବର୍ତ୍ତମାନ ସମୟ ଆଗକୁ ସମୟ ଆସୁଛି ଆପଣଙ୍କୁ ବହୁତ ଭଲ ସମୟ, 2021 ଅକ୍ଟୋବର ପରେ ପରେ ବର୍ତ୍ତମାନ ପଢ଼ା, ଆପଣ ଷ୍ଟଡି ଆପଣ କଣ୍ଟିନ୍ୟୁ ରଖନ୍ତୁ, ଯାହା ବି ଆପଣ ପଢ଼ିବେ ଆଗକୁ ଦେଖନ୍ତୁ, ଆପଣ MBA କରିପାରିବେ, MBA ପାଇଁ ବହୁତ ଭଲ ଯୋଗ ଅଛି, କାହିଁକିନା ଆପଣଙ୍କୁ ବୁଧ ଏବଂ ଶନି ବହୁତ ଭଲ କଣ୍ଡିସନ୍ ଅଛନ୍ତି, MBA କରନ୍ତୁ, ବହୁତ ଭଲ ରହିବ, ମାର୍କେଟିଂ ଏବଂ ଆପଣ ଫିନାନ୍ସ ଲାଇନ୍କୁ ଯାଆନ୍ତୁ, ବହୁତ ଭଲ ଅଛି ଆପଣଙ୍କ ଫ୍ୟୁଚର୍, ବହୁତ ଭଲ କ୍ୟାରିୟର୍ କରିପାରିବେ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସାପାୟର୍ ପିନ୍ଧନ୍ତୁ, କାହିଁକିନା ଶୁକ୍ର ଆପଣଙ୍କର ଲଗ୍ନାଧିପତି, ବହୁତ ରହିବ ଆପଣ, ଭଲ ରହିବ ଆପଣଙ୍କ ଡିସିସନ୍, ବହୁତ ଭଲ ଲାଇଫ୍ ରହିବ, ବହୁତ ଭଲ କ୍ୟାରିୟର୍ ଅଛି ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ି ଅଛନ୍ତି ଭୁବନେଶ୍ୱରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଜନ୍ମସ୍ଥାନ କେନ୍ଦ୍ରାପଡ଼ା। 4 ଜୁନ୍ 1992।
ସକାଳେ କି ବାର ଥିଲା କହିପାରିବେ? ଶନିବାର ସାର୍। ଗୁରୁବାର ଆସୁଛି ଆଜ୍ଞା? ପର୍ଟିକୁଲାର ସାର୍ 12:00 କହିପାରିବେନି ସାର୍। ସାର୍ ଆଚ୍ଛା, ସକାଳେ ହେଲେ 4 ହବ ନା 5? ନାଇଁ ସାର୍, ମାନେ ଆମର 3 ଭୋର 4 ଇଏ କରୁଛୁ, 4 ସାର୍ ଜନ୍ମ ହେଇଯାଇଛି। ଆପଣଙ୍କ ରାଶି କ'ଣ ଜାଣିଛନ୍ତି? ତୁଳା ରାଶି ସାର୍। ଆଜ୍ଞା, ତୁଳା ରାଶି ସାର୍। ଆପଣଙ୍କର ମିଥୁନ ରାଶି ଆସୁଛି, ଠିକ୍ ଅଛି? ଡେଟ୍ ଅଫ୍ ବର୍ଥ ଠିକ୍ ଅଛି? 4 June 1992 ଅରିଜିନାଲ୍ ଅଛି? ଆଜ୍ଞା। ଆପଣଙ୍କର ମିଥୁନ ରାଶି ଠିକ୍ ଅଛି? ଆପଣ ହର୍ଷ ଦେଖିବା, ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ଆପଣଙ୍କର ମଙ୍ଗଳ 12th ହାଉସ୍ର ପୋଜିସନ୍ ରଖୁଛି, ଶନିର ଆସ୍ପେକ୍ଟର ଅଛି, ପ୍ରତ୍ୟେକ ଜିନିଷରେ ଆପଣ ଷ୍ଟ୍ରଗଲ୍ କରିବେ, କାହିଁକିନା ଲଗ୍ନାଧିପତି ଯେତେବେଳେ ଲଗ୍ନ ମଙ୍ଗଳ 12th ହାଉସ୍ର ପୋଜିସନ୍ ରଖୁଛି, ଶନିର ଦୃଷ୍ଟି ରହୁଛି ଆପଣଙ୍କୁ 10th ହାଉସ୍ର ଲର୍ଡ଼ ଶନି 10th ହାଉସ୍ରେ ବକ୍ରି ଅବସ୍ଥାରେ ଅଛି, ଯେତେବେଳେ ଆପଣ ଜବ୍ କରିବା ପାଇଁ ଚାହିଁବେ, ଜବ୍କୁ ପାଇବା ପାଇଁ ଆପଣଙ୍କୁ ଏଚିଭ୍ କରିବା ପାଇଁ ଅସୁବିଧା ହେବ, ଷ୍ଟ୍ରଗଲ୍ କରିବେ। ଲଗ୍ନାଧିପତି ମଙ୍ଗଳ ଯେତେବେଳେ 12th ହାଉସ୍ ରହୁଛି, ଶନିର ଆସ୍ପେକ୍ଟ ରହୁଛି, ହେଲ୍ଥ ଇସ୍ୟୁ ରହିବ, କିଛି ନା କିଛି ଏକ୍ସିଡେଣ୍ଟାଲ୍ ଇସ୍ୟୁ ରହୁଛି, କାଜୁଆଲିଟି ରହୁଛି, ଆପଣଙ୍କୁ ଦେଖି ଚାହିଁ ରହିବେ। ଚନ୍ଦ୍ର ମଧ୍ୟ ଦୁର୍ବଳ ଅଛି, ଚନ୍ଦ୍ର କେଦୁର କଞ୍ଜକ୍ସନ୍ ହେଉଛି, ଯେଉଁଥିପାଇଁ ମାନସିକ ଅସ୍ଥିରତା ରହୁଛି, କନଫ୍ୟୁଜ୍ ରହିବେ, ବହୁ ସମୟରେ ଇସ୍ ନର କମ୍ବିନେସନ୍ ରହୁଛି, ଡିସିସନ୍ ଭୁଲ ନେଇଯିବାର ଚାନ୍ସ ମଧ୍ୟ ରହିବ ଆପଣଙ୍କର। ବର୍ତ୍ତମାନ ସମୟ ବୁଧରେ ବୁଧ ଆପଣଙ୍କର ଚାଲିଛି, ଆଗକୁ ବୁଧର କେତୁ ଆସିବ, କେତୁ ବହୁତ ଭଲ ଅଛି ଆପଣଙ୍କୁ, ଆଗକୁ ବହୁତ ଭଲ ସମୟ ଆସୁଛି। ବୁଧର କେତୁରେ ଶୁକ୍ର 2021 ମାର୍ଚ୍ଚ ପରେ ପରେ 28 ମାର୍ଚ୍ଚ 2021 ପରେ ପରେ ଆପଣଙ୍କୁ ବହୁତ ଭଲ ସମୟ ଆସୁଛି, ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଜବ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ ସମୟ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ଗୋଟେ ୟେଲୋ ସଫେୟାର ପିନ୍ଧନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ, ଲିଟିଲ୍ ଫିଙ୍ଗରରେ ଗୋଟେ ମୁନ୍ଷ୍ଟନ୍ ପିନ୍ଧନ୍ତୁ, ଆପଣଙ୍କର ମାନସିକ ସ୍ଥିତି ପାଇଁ, ମନ ପାଇଁ ବହୁତ ଭଲ ରହିବ, ଫ୍ୟୁଚର୍ ବହୁତ ଭଲ କ୍ୟାରିୟର୍ ଆପଣଙ୍କର ଅଛି। ତ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆଲୋଚନା କରୁଛନ୍ତି ବହୁତ ଭଲ ଅର୍ଗାନାଇଜର୍ ହେବା ପାଇଁ, ଦେଖନ୍ତୁ ଆପଣଙ୍କର ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନାଧିପତି କେତେ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନାଧିପତି କେତେ ପଜିଟିଭ୍ ଇନ୍ଫ୍ଲୁଏନ୍ସ ଅଛି। ଯଦି ଲଗ୍ନାଧିପତି ବହୁତ ଭଲ ପଜିଟିଭ୍ ଇନ୍ଫ୍ଲୁଏନ୍ସର ଅଛି, 4th ହାଉସ୍ ବହୁତ ଷ୍ଟ୍ରଙ୍ଗ୍ ଅଛି, ଆପଣଙ୍କର ଅର୍ଗାନାଇଜିଂର କାରକଗ୍ରହ ଶନି ଯଦି ବହୁତ ଭଲ ଅଛି 4th ହାଉସ୍ରେ ଲଗ୍ନରେ, ଏବଂ 10th ହାଉସ୍ରେ ତୁଳା ରାଶିର ଉଚ୍ଚ ଅଛି, ମକର କୁମ୍ଭ ରାଶିରେ ସ୍ୱଗୃହ ଅବସ୍ଥାରେ ଅଛି, ବହୁତ ଭଲ ଅର୍ଗାନାଇଜର୍ ହୋଇପାରିବେ, ଲୋକଙ୍କ ସହିତ ବହୁତ ଭଲ ସମ୍ପର୍କ ଆପଣ କରିପାରିବେ, ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଆପଣଙ୍କୁ ବହୁତ ଭଲ ରହିବ, ଲୋକ ମଧ୍ୟ ବହୁତ ଭଲ ଆପ୍ରିସିଏଟ୍ କରିବେ ଆପଣଙ୍କୁ, ସବୁ ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ପ୍ରମୋଟ୍ କରିବେ, ଆପଣଙ୍କୁ ଯାହା ବି ଆପଣ କରୁଛନ୍ତି ବହୁତ ଭଲ ରହିବ। ଅର୍ଗାନାଇଜର୍ ହେବା ପାଇଁ ଦେଖନ୍ତୁ, ଲଗ୍ନ 4th ହାଉସ୍ 10th ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, ଶନି ଯଦି ଷ୍ଟ୍ରଙ୍ଗ୍ ଅଛି, ବୃହସ୍ପତି ଆପଣଙ୍କୁ ବହୁତ ଭଲ ଆଡ଼ଭାଇଜର୍ ରଖିବା, ବହୁତ ଭଲ ଆପଣଙ୍କୁ ଇମେଜ୍ ରହିବ ଆପଣଙ୍କୁ, ବୃହସ୍ପତି ଯଦି ଭଲ ଅଛି, ବୃହସ୍ପତି ଶନି ଯଦି ଜାତକରେ ବହୁତ ଭଲ ଅଛନ୍ତି, ତାହେଲେ ବହୁତ ଭଲ ଅର୍ଗାନାଇଜର୍ ହୋଇପାରିବେ। ଏହିସବୁ ଜିନିଷକୁ ଆସନ୍ତା ସପ୍ତାହରେ ମଧ୍ୟ ଆଲୋଚନା କରିବା, ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।